ଖ୍ରୀଷ୍ଟାବ୍ଦ ଚତୁର୍ଦ୍ଦଶ ଶତାବ୍ଦୀ ସମୟରେ ମୋଗଲ ସାମ୍ରାଜ୍ୟ ତା'ର କାୟା ବିସ୍ତାର କରିଥିଲା ବେଳେ ଗୌଣ୍ଡ ରାଜବଂଶର ସୀମା ମଧ୍ୟ କିଛି କମ୍ ନଥିଲା। ରାଜାମାନେ ଥିଲେ ପ୍ରଜାବତ୍ସଳ, ପ୍ରଜାମଙ୍ଗଳ କାର୍ଯ୍ୟକ୍ରମ କରୁଥିବା ବେଳେ ଅର୍ଥନୀତି, କଳା, ସଂସ୍କୃତିରେ ବେଶ୍ ଉନ୍ନତି କରିଥିଲେ। ସମାଜରେ ସବୁଠି ରାଜାଙ୍କ ପ୍ରତି ସ୍ନେହ, ଆଦର ଓ ସମ୍ମାନ ଥିଲା। ଗୌଣ୍ଡ ରାଜାଙ୍କ ସାମ୍ରାଜ୍ୟ ସୁଖ ସମୃଦ୍ଧିରେ ଭରପୁର ଥିବା ଯୋଗୁଁ ଅନେକ ରାଜାଙ୍କ ଶାସନ କାଳକୁ ଇତିହାସରେ ସୁବର୍ଣ୍ଣଯୁଗ ଭାବେ ବର୍ଣ୍ଣନା କରାଯାଇଛି। ଗୌଣ୍ଡ ରାଜବଂଶର 48ତମ ରାଜା ଥିଲେ ସଂଗ୍ରାମ ସାହି। ସେ 1482ରୁ 1532 ମସିହା ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଶାସନ କରିଥିଲେ। ତାପରେ ପୁତ୍ର ଦଲପତ ସିଂ 1532ରୁ 1550 ମସିହା ପର୍ଯ୍ୟନ୍ତ 18 ବର୍ଷ ଶାସନ କରିଥିଲେ। ଦଲପତ ସିଂଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ବୀର ନାରାୟଣ ସିଂଙ୍କ ରାଜାଭିଷେକ କରାଇ ରାଣୀ ଦୁର୍ଗାବତୀ 1550ରୁ 1565 ପର୍ଯ୍ୟନ୍ତ ଶାସନ କରିଥିଲେ। ଇତିହାସରୁ ଜଣାପଡ଼େ ରାଜା ସଂଗ୍ରାମ ସାହି ଓ ରାଣୀ ଦୁର୍ଗାବତୀଙ୍କ ଶାସନ କାଳ ଥିଲା ଜାଜୁଲ୍ୟମାନ। ରାଣୀ ଦୁର୍ଗାବତୀ ପୃଥିବୀର ଜଣେ ଶ୍ରେଷ୍ଠ ଯୋଦ୍ଧା ଥିଲେ। ଅନେକ ଐତିହାସିକ ଦୁର୍ଗାବତୀଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିଛନ୍ତି। ତାଙ୍କର ସାମ୍ରାଜ୍ୟ ଥିଲା ପୂର୍ବରେ ଓଡ଼ିଶାର ପଶ୍ଚିମ ଭାଗ, ପଶ୍ଚିମରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ, ଉତ୍ତରରେ ବିହାର ଓ ଉତ୍ତରପ୍ରଦେଶ। ସର୍ବମୋଟ 52ଟି ଗଡ଼କୁ ନେଇ ତାଙ୍କର ସାମ୍ରାଜ୍ୟ ବିସ୍ତାର ହୋଇଥିଲା। ଅକ୍ଟୋବର ମାସ 5 ତାରିଖ 1524 ମସିହାରେ ଚନ୍ଦେଲ ବଂଶର ରାଜା ଶାଲିବାହନଙ୍କର ଏକମାତ୍ର କନ୍ୟା ଭାବେ ଜନ୍ମଗ୍ରହଣ କରିଥିଲେ ଦୁର୍ଗାବତୀ। ବୁଦ୍ଧିମତୀ ଦୁର୍ଗାବତୀ ଅତି ଛୋଟ ବୟସରୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେବା ସହିତ କେବଳ ଧନୁ ତୀରରେ ବାଘ ଶିକାର କରିବାରେ ବିଶେଷ ସଉକ ରଖିଥିଲେ। ସେ ସମୟର ଗୌଣ୍ଡ ରାଜା ସଂଗ୍ରାମ ସାହିଙ୍କର ରାଜପୁତ୍ର ଦଲପତ ସିଂଙ୍କର ବୀରତ୍ୱ ଓ ପରାକାଷ୍ଠାରେ ବିମୋହିତ ହୋଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ 1540 ମସିହାରେ ବିବାହ ସମାପନ ହୋଇଥିଲା। ଗଣ୍ଡ ସାମ୍ରାଜ୍ୟର ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ପଡ଼ୋଶୀ ରାଜ୍ୟ ମୋହବା ରାଜା ଜମ୍ବୁ ଆକ୍ରମଣ କରିଥିଲେ। ଏବଂ ରାଜା ସଂଗ୍ରାମ ସାହିଙ୍କ ଯୁଦ୍ଧଭୂମିରେ ବୀରଗତି ପ୍ରାପ୍ତ ହୋଇଥିଲା। ତାପରେ ରାଜ୍ୟଭାର ସମ୍ଭାଳିଥିଲେ ପୁତ୍ର ଦଲପତ ସିଂ। 18 ବର୍ଷ ଶାସନ କରି ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଶିଶୁ ରାଜପୁତ୍ରକୁ ରାଜାଭିଷେକ କରାଇ ରାଣୀ ଦୁର୍ଗାବତୀ ରାଜ୍ୟ ଶାସନର ଭାର ନେଇଥିଲେ। ରାଣୀ ଦୁର୍ଗାବତୀଙ୍କ ଶାସନ କାଳରେ ଗଣ୍ଡୱାନା ରାଜ୍ୟରେ ସୁଶାସନ ଓ ସମୃଦ୍ଧି ଚରମ ସୀମାରେ ପହଞ୍ଚିଥିଲା। ଏପରିକି ରାଜ୍ୟରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ହେଉଥିଲା। ଏହି ସମୟରେ ପଡ଼ୋଶୀ ରାଜ୍ୟ ମାଣ୍ଡୁଗଡ଼ର ରାଜା ରାଜବାହାଦୁର ଖାଁ ରାଣୀ ଦୁର୍ଗାବତୀଙ୍କ ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ଗଣ୍ଡୱାନାକୁ 16 ଥର ଆକ୍ରମଣ କରି ପରାସ୍ତ ହୋଇଥିଲେ। ତାପରେ ପରେ ପରାକ୍ରମୀ ମୋଗଲ ସମ୍ରାଟ ଆକବରଙ୍କ ପାଖରେ ଖବର ପହଞ୍ଚିଥିଲା ଗଣ୍ଡୱାନା ରାଜ୍ୟର ସୁଖ ସମୃଦ୍ଧି ବିଷୟରେ। ସେନାପତି ଆସଫ ଖାଁଙ୍କ ନେତୃତ୍ୱରେ ଏକ ବିଶାଳ ସୈନ୍ୟବାହିନୀ ପ୍ରେରଣ କରିଥିଲେ ରାଣୀ ଦୁର୍ଗାବତୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ବାରମ୍ବାର ଯୁଦ୍ଧ ହୋଇଛି ଆଉ ଆକବରଙ୍କ ସୈନ୍ୟବାହିନୀ ଦୟନୀୟ ଭାବେ ପରାସ୍ତ ହୋଇ ପଛଘୁଞ୍ଚା ଦେଇଛି। ଦୁର୍ଗାବତୀ ଓ ଆକବରଙ୍କ ସୈନ୍ୟବାହିନୀ ମଧ୍ୟରେ ଶେଷଥର ପାଇଁ 1564 ମସିହାରେ ଯୁଦ୍ଧ ହୋଇଥିଲା ଏବେର ମଧ୍ୟପ୍ରଦେଶର
ମଣ୍ଡଳା ଜିଲ୍ଲାର ନାଗା ପାହାଡ଼ର ନରେଇନାଳ କୂଳରେ। ଯୁଦ୍ଧ ଭୟଙ୍କର ରୂପ ଧାରଣ କଲା। ବାରମ୍ବାର ପରାଜୟର ଗ୍ଲାନିରେ ଜର୍ଜରିତ ସେନାପତି ଆସଫ ଖାଁ ଯୁଦ୍ଧନୀତି ଭଙ୍ଗ କରି କାପୁରୁଷ ଭାବେ ଅତର୍କିତ ଆକ୍ରମଣ କରିଥିଲେ। ଯୁଦ୍ଧରେ କ୍ଳାନ୍ତ ହୋଇ ରାଣୀ ଦୁର୍ଗାବତୀ ବିଶ୍ରାମ ନେଉଥିବା ଅବସ୍ଥାରେ ରାଣୀ ଗୁରୁତର ଭାବେ ଆହତ ହେଲେ। ଠିକ୍ ଏହି ସମୟରେ ନାଗା ପାହାଡ଼ ଉପରେ ଘୋଟି ଆସିଲା କଳା ବାଦଲ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ି ନରେଇ ନାଳରେ ପ୍ରବଳ ସ୍ରୋତରେ ବନ୍ୟା ଜଳ ମାଡ଼ି ଆସିଲା। ନାଳ ପାର ହୋଇ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସମ୍ଭବ ହୋଇପାରିଲା ନାହିଁ। ଏଣେ ଶତ୍ରୁ ପକ୍ଷର ଆକ୍ରମଣ ଭୀଷଣରୁ ଭୀଷଣତର ହୋଇ ଉଠିଥିଲା। ରାଣୀ ଦୁର୍ଗାବତୀ ଅଚଳ ହୋଇପଡ଼ିଲେ। ଆଉ ରାଣୀ ଜାଣିଥିଲେ ଆକବରଙ୍କ ଆଦେଶ ଥିଲା, ଜୀବନ୍ତ ହେଉ ଅବା ମୃତ ଦୁର୍ଗାବତୀଙ୍କୁ ମୋଗଲ ଦରବାରରେ ଆଣିବା ପାଇଁ। ନିଜ ଜାତିର ମାନ ସମ୍ମାନ ଆଉ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଦୁର୍ଗାବତୀ ଯେ ଭୂଷି ହୋଇ ନରେଇ ନାଳ କୂଳରେ ଏକ ଗଛ ମୂଳରେ ବୀରଗତି ପ୍ରାପ୍ତ ହୋଇଥିଲେ। ସେଦିନ ଥିଲା ଜୁନ୍ ମାସ 24 ତାରିଖ 1564 ମସିହା। ନିଜର ଅତି ବିଶ୍ୱାସୀ ପ୍ରିୟ ହାତୀ ସରମନ ରାଣୀଙ୍କ ମୃତ ଶରୀରକୁ ନିଜ ପେଟ ତଳେ ରଖି ଶତ୍ରୁମାନଙ୍କୁ ନେବା ପାଇଁ ଦେଇନଥିଲା। ଆଉ ତାପରେ ଆହତ ହାତୀ ସରମନ ମଧ୍ୟ ବୀରଗତି ପ୍ରାପ୍ତ ହୋଇଥିଲା। ଯୁଦ୍ଧ ସମାପ୍ତ ହୋଇ ଶାନ୍ତ ହୋଇଗଲା ପରେ ପ୍ରଜାମାନେ ଆସି ରାଣୀ ଦୁର୍ଗାବତୀ ଓ ହାତୀ ସରମନ ଆଉ ସୈନ୍ୟମାନଙ୍କର ମୃତ ଶରୀର ଗୌଣ୍ଡ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ସମାଧି ଦେଇ ତା ଉପରେ ପଥର ଲଦି ଦେଇଥିଲେ।